ଚିକିଟି ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଉତ୍ସାହ ଓ ଆଗ୍ରହ ଦେଖି ଜଣାପଡ଼ୁଛି ଯେ ଲୋକ ସ୍ଥିର କରିସାରିଛନ୍ତି ପରିବର୍ତ୍ତନ ପାଇଁ। ଆଉ ଦୀର୍ଘ ଦିନ ଧରି ଯେଉଁ ଶାସନ ବ୍ୟବସ୍ଥା ଚାଲିଛି ରାଜ୍ୟରେ ହଉ ଚିକିଟି ନିର୍ବାଚନ ମଣ୍ଡଳୀରେ ହଉ, ଚିକିଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବ୍ଲକରେ ପାତ୍ରପୁର ହଉ ଚିକିଟି ବ୍ଲକରେ ଯେଉଁ ଆଇନ ଶୃଙ୍ଖଳା ନେଇ ଯେଉଁ ବିଷୟ ରହୁଛି, ଆଉ ବିପକ୍ଷ ଦଳର ନେତା ଆଉ କର୍ମୀମାନଙ୍କୁ ବିଭିନ୍ନ ସମୟରେ ଆକ୍ରୋଶମୂଳକ ଭାବେ କେସ୍ ଦେଇ ହଇରାଣ କରୁଛନ୍ତି, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଆଜି ଏକ ହୋଇଛନ୍ତି, ଗୋଟେ ସୁନ୍ଦର ଶାସନ ବ୍ୟବସ୍ଥା ପାଇଁ ମନ ସ୍ଥିର କରିଛନ୍ତି। ମୋର ବିଶ୍ୱାସ ଏହି ନିର୍ବାଚନରେ ଲୋକଙ୍କର ସହଯୋଗ ଆଶୀର୍ବାଦ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚୟ ବିଜେପି ତଥା ପଦ୍ମଫୁଲର ସରକାର ଆଗାମୀ ଦିନରେ ଗଠନ ହେବ। ଆଉ ମନୁ ବାବୁଙ୍କୁ ସମସ୍ତେ ତାଙ୍କର ଦୃଢ଼ ନେତୃତ୍ୱ ପାଇଁ, ଦୃଢ଼ ସଂଗଠନ ପାଇଁ, ତାଙ୍କର ଚିନ୍ତାଧାରା ପାଇଁ ଆଗାମୀ ଦିନରେ ଉଭୟ ବ୍ଲକର ଉଭୟ ଏନ୍ଏସିରେ ବହୁ ଭୋଟରେ ବହୁ ମତରେ ତାଙ୍କୁ ଭୋଟ ଦେବେ, ଆଉ ଅଧିକରୁ ଅଧିକ ଭୋଟରେ ଜିତେଇ ରାଜ୍ୟରେ ଏକ ଭଲ ଜାଗାରେ ତାଙ୍କୁ ବସେଇବେ ଏ ଆଶା ରଖୁ। ଲୋକ ମନ ବଳେଇଛନ୍ତି ଯେ ପରିବର୍ତ୍ତନ ପାଇଁ ଆଶା ମଧ୍ୟ ରଖୁଛି। ନିଶ୍ଚିତ ଭାବରେ ଏଥର ସାରା ଭାରତ ବର୍ଷରେ ଯେମିତି ଅପ୍କି ବା 400 ପାର ସେମିତି ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ବିଜେପି ସରକାର ହେବ, ଚିକିଟିରେ ମଧ୍ୟ ପରିବର୍ତ୍ତନ ହେବ। କାରଣ ଆମ ଅଞ୍ଚଳରେ ଦୀର୍ଘ 25 ବର୍ଷର ଶାସନରେ ପିଇବା ପାଣିର ଅଭାବ ସାଙ୍ଗକୁ ମୌଳିକ ଅବସ୍ଥା ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଚାଷୀର ଜମିକୁ ପାଣି କଥା କୁହନ୍ତୁ, ଭତ୍ତା ନ ପାଇବା କଥା କୁହନ୍ତୁ, ବିଭିନ୍ନ କଥା ଆପଣଙ୍କର ମହାପ୍ରାୟଣ ଗାଡ଼ି ଆସିକି ମଧ୍ୟ ଅଚଳ ହେଇକି ପଡ଼ିଥିବା କଥା କୁହନ୍ତୁ, ଏ ସମସ୍ତ କଥାକୁ ଜନସାଧାରଣ ହୃଦୟଙ୍ଗମ କରିସାରିଲେଣି। ଆଉ ଏଥର ମେ 13 ଯେଉଁ ଭୋଟ ପଡ଼ିବ, 2024ରେ ଯେଉଁ ଭୋଟ ହେବ ଓଡ଼ିଶାରେ, ଏବଂ ଚିକିଟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆମର ମୌଳିକ ସମସ୍ୟା ରହିଲା ପରେ ଆମର ଯଦି ଭଗବାନଙ୍କ କୃପାରୁ ଲୋକଙ୍କର ଆଶୀର୍ବାଦରୁ ଏଥର ଯଦି ପରିବର୍ତ୍ତନ ହେଲା, ନିଶ୍ଚିତ ଭାବରେ ଯେଉଁ ଜାମନାଳ ସମସ୍ୟା ରହିଛି ସମାଧାନ ହେବ, ପୁରିଆ ସାହି ପ୍ରୋଜେକ୍ଟର ପୁନରୁଦ୍ଧାର ହେବ, ବାଗଲଟି ରାଇଟ୍ କେନାଲ ସମ୍ପ୍ରସାରଣ ହେବ, ପିଇବା ପାଣିର ସମସ୍ୟା ସମାଧାନ ହେବ, ଚାଷୀର ଜମିକୁ କିପରି ପାଣି ଯିବ, ବାଗଲଟିର ଯଦି ବାହୁଦାର ଯେଉଁ ନିକଟ ଅଛି କଳିଙ୍ଗ ଦଳା ନିକଟରେ ସେଠି କେମିତି ବ୍ୟାରେଜ୍ ନିର୍ମାଣ ହେଇକି ଲୋକଙ୍କୁ ପାଣି ପିଇବାକୁ ଦିଆଯିବ, ସମୁଦ୍ର ଲବଣ ଯେଉଁ ଏରିଆ ଉପକୂଳ ଅଞ୍ଚଳ ଅଛି ସୁରଳ ସୁମାଣ୍ଡି ଅଞ୍ଚଳରେ ସେଠି ଯେମିତି ମିଠା ପାଣିର ବ୍ୟବସ୍ଥା କରାଯିବ, ପାଟି ସୁନାପୁର ସୁନାପୁର ଅଞ୍ଚଳକୁ ସେଠି ଯେମିତି ନିୟମିତ ସେମାନେ ମାଛ ମାରିବାକୁ ଯାଇପାରିବେ ସେମାନଙ୍କ ପାଇଁ ମୁହାଣ କରିବା, ଏ ସମସ୍ତ ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି। ତେଣୁ 25 ବର୍ଷ ସରକାର ଏହି ସବୁ ସମସ୍ୟା ଗୁଡ଼ାକ ସମାଧାନ ଆଜି ପର୍ଯ୍ୟନ୍ତ କରିପାରି ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ମୌଳିକ ସମସ୍ୟା ରହିଛି ଲୋକଙ୍କର, ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ପାଇଲା ପରେ ସେହି ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।